ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଯେହେତୁ ଆଜି ଗୋଟେ ବହୁତ ବଢ଼ିଆ ଦିନ, ସେଥିପାଇଁ ମୁଁ ଆଜି ମୋ ଠାକୁର ଘର ପୂଜାରୁ ପ୍ରଥମେ ଭିଡ଼ିଓଟା ଷ୍ଟାର୍ଟ କଲି। ଆପଣମାନଙ୍କ ଦିନ ବହୁତ ଶୁଭରେ କଟୁ। ବର୍ତ୍ତମାନ ମୁଁ ଘର ପୂଜା ପ୍ରଥମେ କରି ତାପରେ ମନ୍ଦିର ଯିବି, ସେଥିପାଇଁ ଆଗେ ଘର ପୂଜା ସାରିଦେଲି। ଘର ପୂଜା ସାରିବା ପରେ ଏବେ ଆମେ ମନ୍ଦିର ବାହାରି ଯିବୁ। ମୋ ରୁମ୍ଠୁ ପ୍ରାୟ ମନ୍ଦିର 50 ମିଟର ଭଳିଆ ଡିଷ୍ଟାନ୍ସ ହେବ। ଆଜି ଦିନଟାକୁ ଜେନେରାଲି ଆମେ ଜାଣିଥାଉ ଠେକି ବସା ସଂକ୍ରାନ୍ତି। ଚଉଁରା ଉପରେ ଠେକି ବସାଯାଏ, କାରଣ ତୁଳସୀ ମା ମାନେ ନ ମାନେ ସତେଜ ରହିବା ପାଇଁକି, ଗଛଟା ଜଲ୍ଦି ନ ମରିବା ପାଇଁକି। ଯେହେତୁ ଆଜିଠୁ ଗ୍ରୀଷ୍ମ ପ୍ରବାହଟା ବହୁତ ଷ୍ଟାର୍ଟ ହେଇଯାଏ, ସେଥିପାଇଁ ଆଜି ଆମେ ଚଉଁରା ଉପରେ ଠେକି ବସେଇଥାନ୍ତି। ଏ ହେଉଛି ଶିବ ମନ୍ଦିର। ହରିହର ନାମ, ହରିହର ମନ୍ଦିର ନାମରେ ମନ୍ଦିରଟି ପରିଚିତ। ମନ୍ଦିରର ପରିବେଶଟା ଏତେ ଆନନ୍ଦ ଦିଏ, ବହୁତ ମନଟା ବିଚଳିତ ମନକୁ ମଧ୍ୟ ଶାନ୍ତ କରିଦିଏ। ବର୍ତ୍ତମାନ ଠାକୁର ଦର୍ଶନ କରିବା। ପ୍ରଥମେ ଶିବଙ୍କୁ ଦର୍ଶନ କରିବା, ତାପରେ ଆର ପାର୍ଶ୍ୱରେ ଜଗନ୍ନାଥ ଆଉ ଶ୍ରୀରାମ ଆଉ ମାତା ସୀତା ଅଛନ୍ତି, ସେପଟେ ଦର୍ଶନ କରିବା। ଆଜି ହେଉଛି ସବୁଠୁ ବଡ଼ ସଂକ୍ରାନ୍ତି, ଓଡ଼ିଆର ସବୁଠୁ ବଡ଼ ସଂକ୍ରାନ୍ତି ଆଜି। ଆମର ପୂଜା ଏବେ ଷ୍ଟାର୍ଟ ହେଇଗଲା। ଶିବଙ୍କର ଠିକ୍ ଅପର ପାର୍ଶ୍ୱରେ ଅଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀରାମ ଓ ସୀତା ମାତା। ତାଙ୍କୁ ଦର୍ଶନ କରି ବେଢ଼ା ପରିକ୍ରମା କରିବା। ଯେହେତୁ ଆମେ ଶିବ ମନ୍ଦିରକୁ ଆସିଛନ୍ତି, ତେଣୁ ଅର୍ଦ୍ଧ ପରିକ୍ରମା କରିକି ଆସିଯିବା। ଠାକୁରଙ୍କ ଚତୁଃପାର୍ଶ୍ୱରେ ଗଣେଶ, ବିଶ୍ୱକର୍ମା, ହନୁମାନ, ସରସ୍ୱତୀ ପୂଜା ପାଉଛନ୍ତି। ଏଇଟା ହେଉଛି ସବୁଦିନ ଏଠି ପାକଶାଳା। ଏଠି ପ୍ରାୟ ସବୁଦିନ ହଜାର ହଜାର ଲୋକଙ୍କ ପାଇଁ ଭୋଜି ରନ୍ଧାଯାଏ। ମନ୍ଦିର ଚତୁଃପାର୍ଶ୍ୱଟାକୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ କରିକିନା ରଖିଛନ୍ତି। ଆମର ଏବେ ପୂଜା ସରିଗଲା, ଆମେ ଏବେ ବାହାରିବା। ଜେନେରାଲି ସବୁଆଡ଼େ ପ୍ରାୟ ଛତୁଆ ହିଁ ଭୋଗ କରାଯାଏ। ଆମେ ଏବେ ଗଲେ ଛତୁଆ ଆଉ ଯେଉଁ ଭୋଗଟା କରିକି ଆଣିଥିଲେ ସେଇଟାକୁ ହିଁ ଖାଇବା ଆଜି। ଆଉ ସେଇଟା ମୋର ବହୁତ ପ୍ରିୟ କହିଲେ ଚଳେ। ଆଜିର ଭିଡ଼ିଓଟି ଏମିତି ଥିଲା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।